ହରେ କୃଷ୍ଣ। ଆମେ ସମସ୍ତେ ସୁଖ ଚାହୁଁଛୁ। ଆମେ ସମସ୍ତେ ପ୍ରତ୍ୟେକ ଆମର ସମସ୍ତଙ୍କ ସବୁ କାର୍ଯ୍ୟ ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ସୁଖ ପ୍ରାପ୍ତି କରିବା। ବାସ୍ତବରେ ସୁଖ ପଛରେ ନ ଧାଇଁ ଆମେ ଦୁଃଖ ପଛରେ ଧାଉଁଛୁ। ସୁଖ କେଉଁଠି ଅଛି ଆମେ ଜାଣିବା। ଆମେ ଏ ଜଗତରେ ସୁଖ ଖୋଜୁଛୁ, ପ୍ରତ୍ୟେକ ବସ୍ତୁରେ ସୁଖ ଖୋଜୁଛୁ, କିନ୍ତୁ ସୁଖ ଆମକୁ ପ୍ରକୃତରେ ଆମକୁ ସୁଖ ମିଳୁନି। ଗୋଟେ ଉଦାହରଣ ଦେଲେ ଜାଣିହେବ। ଗୋଟେ ଗପ ଶୁଣିଲେ, ଜଣେ ରାଣୀ ମୁଣ୍ଡ ଶୁଖାଉଥିଲେ, ଗୋଟେ ଚିଲ ପକ୍ଷୀ ଆସି ତାଙ୍କର ଗଳାରୁ ହାରଟି ଝାମ୍ପି ନେଲା। ତ ମନ୍ତ୍ରୀ, ସେନା, ସୈନ୍ୟମାନେ ସମସ୍ତେ ସେ ଚିଲ ପଛେ ପଛେ ଧାଇଁଲେ। ତ ଚିଲଟି ଭୟରେ ସେ ହାରଟିକୁ କେଉଁଠି ଛାଡ଼ିଦେଲା। ସୈନ୍ୟମାନେ ଦୌଡ଼ୁଥାନ୍ତି ଚିଲ ପଛେ ପଛେ। ତ ହଠାତ୍ ଗୋଟେ ପୋଖରୀ ପଡ଼ିଲା। ସେ ପୋଖରୀରେ ତାକୁ ହାରର ଦୃଶ୍ୟମାନ ହେଲା। ତ ସେ ପୋଖରୀକୁ ସମସ୍ତ ସୈନ୍ୟମାନେ ପୋଖରୀକୁ ଡେଇଁଲେ, ତ ହାରଟିକୁ ଖୋଜିଲେ। ପୋଖରୀକୁ ପୁରା ଘାଣ୍ଟି ଦେଲେ, କିନ୍ତୁ ହାର ପାଇଲେ ନାହିଁ। ପୁନର୍ବାର ଡେଇଁଲେ। ଏମିତି ବାରମ୍ବାର ସେ ପୋଖରୀରେ ହାର ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତ ମନ୍ତ୍ରୀ ଦେଖିଲେ ହଠାତ୍ ସେ ପୋଖରୀର ସାଇଡ଼, ପୋଖରୀର ମୂଳ ପାଖରେ ଗୋଟେ ଗଛ ଥିଲା। ସେ ଗଛକୁ ଉପରକୁ ଅନେଇଲା ବେଳକୁ ହାରଟି ଝୁଲୁଥିଲା ତାର, ଯାହାକି ପ୍ରତିଫଳନ ହେଉଥିଲା। ସେଇ ହାରର ପ୍ରତିଫଳନ ପାଇଁକି ପୋଖରୀରେ ତାଙ୍କ ସୈନ୍ୟମାନଙ୍କୁ ପୋଖରୀରେ ହାର ଦିଶୁଥିଲା। ତ ସେମିତି ସୁଖ ଆମେମାନେ ଖୋଜୁଛେ, କିନ୍ତୁ ପାଉନି। କାହିଁକି ଆମକୁ ସୁଖ ପାଇବା ପାଇଁ ଇଚ୍ଛା? ଯେହେତୁ ଭଗବାନ ହେଉଛନ୍ତି ଆମର ପ୍ରଭୁ ସଚିଦାନନ୍ଦମୟ, ସିଏ ଯେହେତୁ ଆନନ୍ଦରେ ରୁହନ୍ତି, ତ ଆମେ ତାଙ୍କର ଅଂଶ ହୋଇଥିବାରୁ ଆମେ ମଧ୍ୟ ସୁଖ ଖୋଜୁଛୁ। ଭଗବାନ ଗୀତାରେ କହିଛନ୍ତି ଯେ ମମୈବାଂଶ ଜୀବଲୋକ ଜୀବଭୂତ ସନାତନ ମନଃ ଷଷ୍ଠାଣୀନ୍ଦ୍ରିୟାଣୀ ପ୍ରକୃତି ସ୍ଥାନୀ କର୍ଷତି। ଆମେ ହେଉଛୁ ଭଗବାନଙ୍କର ଅଂଶ ହୋଇଥିବାରୁ ସୁଖଟାକୁ ଖୋଜୁଛୁ, କିନ୍ତୁ ଏଇ ଜଗତରେ ଯେଉଁ ଖୋଜୁଛୁ ସୁଖ, ଏଇଟା ଆମକୁ ଆମେ କେବେ ବି ପ୍ରାପ୍ତି କରିପାରିବା ନାହିଁ। ଭଗବାନ ପୁଣି ନିଜେ ଗୀତାରେ କହିଛନ୍ତି ଯେ ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟ ଅଶ୍ୱାସତମ୍ ନାପ୍ନୁବନ୍ତି ମହାତ୍ମନ ସଂସିଦ୍ଧିଂ ପରମାଗତଃ। ଏଇ ସଂସାରରେ, ଏ ଜଡ଼ ଜଗତରେ ଦୁଃଖାଳୟ, ଏଇଟା ହେଉଛି ଦୁଃଖାଳୟ, ଅଶାଶ୍ୱତ। ଏଠି ଯାହା ସବୁ ଆମେ କିଛି ଦେଖୁଛେ, ସବୁ ହେଉଛି ଅଶାଶ୍ୱତ, ଅନିତ୍ୟ। ତ ଆମେ ଯେତେ ରୋଜଗାର କରୁ ବା ଯେତେ ପାଠ ପଢ଼ୁ ବା ଯେତେ ଡକ୍ଟର ହଉ, ଇଞ୍ଜିନିୟର ହଉ, ଯାହା ବି ହଉ, ସବୁ କିଛି ଏଇ ଜଗତର ଏଇଠି ଆମେ ଛାଡ଼ି ଦେଇ ଯିବା। ଏହା ଅନିତ୍ୟ, ନିତ୍ୟ ନୁହେଁ। ତ ଦେଖନ୍ତୁ, ଆମେ ଆଜି ଯଦି ଗୋଟେ ନୂଆ ଫୋନ୍ ବାହାରିଲାଣି, ଆମେ କିଣିଲେଣୁ, ସେ 6 ମାସ ଯାଇନଥିବ, ସେଥିରେ ଆଉ ଆମକୁ ଆନନ୍ଦ ଲାଗେନି। ତ ନୂଆ ଘର ଚାହୁଁଛୁ ଯେ ଘର, ଭଲ ଫ୍ଲାଟ୍ରେ ରହିବା ପାଇଁ ଚାହୁଁଛୁ, କିନ୍ତୁ ଫ୍ଲାଟ୍ କିଣୁଛୁ, ତଥାପି ମଧ୍ୟ ସିଏ ଆମକୁ କିଛି ଦିନ ପରେ ସିଏ ଆମକୁ ମଧ୍ୟ ସୁଖ ଦେଇପାରନ୍ତିନି। କିନ୍ତୁ ମାନେ ଇଏ ଜଗତର ବସ୍ତୁ କୌଣସି ଆମକୁ ସୁଖ ଦେଇପାରନ୍ତି ନାହିଁ। ସୁଖ ପାଇବା ପାଇଁ ହେଲେ ଭଗବାନ କହୁଛନ୍ତି ଯେ ସୁଖ ଆମେ କେଉଁଠି ପାଇପାରିବା, ଯାହା ନିତ୍ୟ ଶାଶ୍ୱତ। ତ ସେ ଜାଗା ହେଉଛି ଭଗବାନଙ୍କର ଧାମ, ଗୋଲକ ଧାମ। ସେଇ ଜାଗାକୁ ଆମକୁ ପ୍ରାପ୍ତି କରିବା ପାଇଁ ହେଲେ ସେଇ ଜାଗାରେ ଭଗବାନଙ୍କର ସେଠି ଯେ ଭଗବାନ କହୁଛନ୍ତି, ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବାନଙ୍କର ସେଠି ସେଇ ଗୋଲକ ଧାମରେ ନା ସେଠି ସୂର୍ଯ୍ୟଙ୍କର ଉଦୟ ଅଛି, ନା ଚନ୍ଦ୍ରଙ୍କର ଆଲୋକ ଅଛି, ନା ସେଠି କୌଣସି ବସ୍ତୁର କିଛି ଆବଶ୍ୟକ ଅଛି। ବିନା ବସ୍ତୁରେ ସେଠି ଆନନ୍ଦ ହିଁ ଆନନ୍ଦ। ଆମେ ପ୍ରୟାସ କରିବା ଦରକାର ଯେ ଭଗବାନଙ୍କ ଚରଣରେ ଆମେ ସମର୍ପଣ ନିଜକୁ କରି ଆମେ ସେଇ ଧାମକୁ ପ୍ରାପ୍ତି କରିବା ପାଇଁକି ଚାହିଁବା ହେଉଛି ଏକମାତ୍ର ଶ୍ରେୟ।